ବୁଡ଼ିଯିବ କି ଆଇନେକ୍ସ ମଲ୍ଟିପ୍ଲେକ୍ସ ଇଣ୍ଡଷ୍ଟ୍ରି? ଦେଶର ସିନେମା ହଲ୍ ଇଣ୍ଡଷ୍ଟ୍ରିରେ ବଡ଼ ବ୍ରାଣ୍ଡ କୁହାଯାଉଥିବା ପିଭିଆର୍ ଆଇନେକ୍ସ ଏବେ ସଙ୍କଟରେ। ଆଗାମୀ 6 ମାସ ଭିତରେ ବନ୍ଦ ହେବାକୁ ଯାଉଛି ଦେଶରେ ପିଭିଆର୍ ଆଇନେକ୍ସର 50ଟି ସ୍କ୍ରିନ୍। ଦର୍ଶକ ବନ୍ଧୁ, ପିଭିଆର୍ ଏବଂ ଆଇନେକ୍ସ ଭାରତର 2ଟି ବଡ଼ ବ୍ରାଣ୍ଡ, ଉଭୟ ଉଭୟଙ୍କର କମ୍ପିଟିଟର ମଧ୍ୟ ଥିଲେ। କୋଭିଡ୍ ପରେ ମର୍ଜ ହୋଇଗଲେ ଏହି 2 କମ୍ପାନୀ। ଆଉ 2 କମ୍ପାନୀ ମିଶିବା ପରେ ନାଁ ବଦଳି ରଖାଯାଇଥିଲା ପିଭିଆର୍ ଆଇନେକ୍ସ ଲିମିଟେଡ୍। ନିକଟରେ ପୋଷ୍ଟ ମର୍ଜ କ୍ୱାର୍ଟରଲି ରିପୋର୍ଟ ଆସିଛି ଏବଂ ଯେଉଁଥିରେ ପିଭିଆର୍ ଆଇନେକ୍ସର 333 କୋଟିର ନେଟ୍ ଲସ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ଫଳରେ ଲସ୍କୁ ଦେଖି ଆଗକୁ 50ଟି ପିଭିଆର୍ ଆଇନେକ୍ସ ସ୍କ୍ରିନ୍ ବନ୍ଦ କରିବାକୁ ଚିନ୍ତା କରୁଛି କମ୍ପାନୀ। କୋଭିଡ୍ ପରେ ଓଟିଟିର ଡିମାଣ୍ଡ ବଢ଼ିବା, ଇଏ ଚିନ୍ତା, ଦେବାଳିଆ ବଲିଉଡ୍ ଇଣ୍ଡଷ୍ଟ୍ରିର ଅବସ୍ଥା, ଇଏ ମଧ୍ୟ ଗୋଟେ ପ୍ରକାର କାରଣ ହୋଇପାରେ। ଖାସ୍ କରି ପିଭିଆର୍ ଆଇନେକ୍ସରେ ଫୁଡ୍ ବେଭରେଜ୍ରେ ହାଇ ପ୍ରାଇସିଂ ରହିବା ଏବଂ 2ଟି କମ୍ପିଟିଟର ମର୍ଜ ହେବା ବି କାରଣ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।